ଖୁସି ମଜା ସେମାନେ ସବୁ କଥାକୁ ହାଲକାରେ ସେ ନିଅନ୍ତି, ତାଙ୍କ ଉପରେ କାହାର କିଛି ଇଏ ଅସୁୟା ଭାବ ନଥାଏ, ସୁରବାବୁକୁ ଦଳ ଦୃଷ୍ଟିରୁ ବିଚାର କରାଯାଏ ନାହିଁ, ସେ ସବୁ କଥାକୁ ହାଲୁକା ଭାବରେ ନିଅନ୍ତି, ଆଉ ତେଣୁ ସେଭଳି ଲୋକ ରହନ୍ତି, ରହିବା ଉଚିତ ବି, କହୁଛନ୍ତି ନା ଆସିପାରନ୍ତି ସେ ଯେଉଁଭଳି ଭାବରେ ଏଇ ଯେଉଁ ଷୋଡ଼ଶ ବିଧାନସଭା ଚାଲିଥିଲା, ଚାହୁଁ ଚାହୁଁ ଭିତରେ 5 ବର୍ଷ ପଳେଇଲା, ଆଜି ଶେଷ ଦିନ, ଫଟୋ ସେସନ୍ ହେଲା, କେମିତି କ'ଣ ଅଭିଜ୍ଞତା ରହିଲା ଏଇ ଯେଉଁ ବର୍ଷର? ବେଳେ ଏମିତି ଥରକୁ ଥର ଆସେ ବିଧାନସଭା, 5 ବର୍ଷ ପୁରେ ଯାଏ, ଆମେ ତ ଏମିତି 7 ଥର ପାର ହେଇଗଲାଣି ମୋର, ମୁଁ 5 ଥର ଜିତିକିରି ଆସିଲିଣି, 5 ଥର ଏମିତି ଆସି ଯାଇଛି, ତେଣୁ ଆମ ମନରେ କିଛି ଫିଲିଂ ନଥାଏ, ବିଧାନସଭା ଆସେ ଯାଏ, ଏଇ ଗୋଟେ ଲୋକ ଏଇ ସୁଯୋଗଟା ଦେଇଥାନ୍ତି, ଲୋକମାନେ ଯାହାକୁ ନିର୍ବାଚିତ କରନ୍ତି, ଲୋକଙ୍କ ଅଞ୍ଚଳର ସମସ୍ୟା, ଲୋକଙ୍କ ସମସ୍ୟା ଉତ୍ଥାପନ କରିବା ପାଇଁ ଗୋଟେ ସୁଯୋଗ ଥାଏ, ସେମାନଙ୍କ କାମ କରିବାର ଆନନ୍ଦ ବି ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ଆମକୁ ସେ ସୁଯୋଗ ପର୍ଯ୍ୟାପ୍ତ ସୁଯୋଗ ଦେଇଥିଲେ, ଆମେ ମନ ଭରିକିରି ତାକୁ କାମରେ ଲଗେଇଛୁ, ଅଞ୍ଚଳର ବିକାଶ କରିଛୁ, ତେଣୁ ଆମ ମନରେ କିଛି ଗ୍ଲାନି ନାହିଁ, ଆମେ ଭାରି ଖୁସି। ଆଉ ଗୋଟେ କଥା, ଯିବାରେ ଆମେ ସବୁବେଳେ ଖୁସି। ଆଉ ଗୋଟେ କଥା, 2024 ନିର୍ବାଚନ ଆପଣ ଲଢ଼ିବେ ନା ନାହିଁ ପରିବାର ଆଉ କାହାକୁ? ନା ସେମିତି କିଛି ନାହିଁ, ଦଳ ଉପରେ ନିର୍ଭର କରିବ, ଦଳ ଉପରେ ନିର୍ଭର କରିବ, ଦେଲେ ତ ମୁଁ ଲଢ଼ିବି, ଅସୁବିଧା କିଛି। କାହିଁକିନା ଅନେକ ବିଧାୟକ ମାନେ ସୁର ଯଦି କହିବା କଂଗ୍ରେସ ବିଧାୟକ ସୁର ରାଉତରାୟ, ସେଭଳି ବିଧାୟକକୁ କେମିତି ଦେଖନ୍ତି ଯେଉଁ ବିଧାନସଭା ଚାଲିଥିଲା ବେଳେ ଯେଉଁ ଭିତରର ଗୋଟେ ମାନେ ସିଏ କୌଣସି ଦଳଗତ ହିସାବରେ ବି ନାହିଁ, ସିଏ ଖୁସି ମଜା ସେମାନେ ସବୁ କଥାକୁ ହାଲକାରେ ସେ ନିଅନ୍ତି, ତାଙ୍କ ଉପରେ କାହାର କିଛି ଇଏ ଅସୁୟା ଭାବ ନଥାଏ, ସୁରବାବୁକୁ ଦଳ ଦୃଷ୍ଟିରୁ ବିଚାର କରାଯାଏ ନାହିଁ, ସେ ସବୁ କଥାକୁ ହାଲୁକା ଭାବରେ ନିଅନ୍ତି, ଆଉ ତେଣୁ ସେଭଳି ଲୋକ ରହନ୍ତି, ରହିବା ଉଚିତ ବି, କିନ୍ତୁ ସେ ଆପଣଙ୍କୁ ଆସିବେନି, କହୁଛନ୍ତି ନା ଆସିପାରନ୍ତି।